କଣ ଆପଣ ମାନେ ଜାଣିଛନ୍ତି କି ପ୍ରଥମେ କୁକୁଡ଼ା ଆସିଲା ନା ଅଣ୍ଡା ଆସିଲା? ଦୁନିଆରେ ଏମିତି ବି ଏକ ପଶୁ ଅଛି ଯାହାର ଆଧାର କାର୍ଡ କରାଯାଇପାରିବ। ଆଉ କଣ ଆପଣ ଏମିତି ଏକ ଜୀବକୁ ଦେଖିଛନ୍ତି କି ଯାହାର 32ଟି ମସ୍ତିଷ୍କ, 10ଟି ଆଖି ଆଉ 300 ଦାନ୍ତ ଅଛି? କେବେ ଭାବିଛନ୍ତି କି ଫାଶୀ ଦେବା ସମୟରେ ମୁହଁକୁ କଳା କପଡ଼ାରେ କାହିଁକି ଘୋଡ଼ାଯାଏ? କଣ ଆପଣମାନେ ଦୁନିଆର ସବୁଠୁ ବଡ଼ ପତ୍ରକୁ ଦେଖିଛନ୍ତି କି, ଯିଏକି ଆପଣ ମାନଙ୍କର ଓଜନ ଅତି ସହଜରେ ଉଠେଇ ପାରିବ? Fact number 10. ଚିଲ ଏମିତି ଏକ ପକ୍ଷୀ ଯିଏ କି 3 କିଲୋମିଟର ଦୂରରୁ ଶିକାରକୁ ଦେଖିପାରେ। ଆଉ ଚିଲ ତା ଓଜନରୁ 5 ଗୁଣ ପ୍ରାଣୀକୁ ବି ଉଡ଼େଇ ନେଇପାରିବ। Fact number 9. ପ୍ରଥମେ ଅଣ୍ଡା ଆସିଲା ନା କୁକୁଡ଼ା ଆସିଲା? ବୈଜ୍ଞାନିକ ମାନେ ଶେଷରେ ସିଦ୍ଧାନ୍ତ ନେଲେ ଯେ ପ୍ରଥମେ କୁକୁଡ଼ା ଆସିଛି, ଅଣ୍ଡା ନୁହଁ। କାହିଁକି ନା ଅଣ୍ଡା ତିଆରି କରୁଥିବା ପ୍ରୋଟିନ୍ କେବଳ କୁକୁଡ଼ା ଦ୍ୱାରା ଉତ୍ପନ୍ନ ହୋଇଥାଏ। Fact number 8. ଫାଶୀ ଦେବା ସମୟରେ ମୁହଁକୁ କାହିଁକି କଳା କପଡ଼ାରେ ଘୋଡ଼ାଯାଏ? କାରଣ ମୃତ୍ୟୁ ସମୟରେ ତାଙ୍କ ଦୁଃଖ ଚେହେରା କେହି ନ ଦେଖିବ ବୋଲି। କାହିଁକି ନା ଯଦି ଏ ଦୃଶ୍ୟ କେହି ଦେଖେ, ସେ କେବେ ବି ତା ଚେହେରାକୁ ଭୁଲି ପାରିବ ନାହିଁ। Fact number 7. କେଉଁ ପଶୁର ଆଧାର କାର୍ଡ ତିଆରି କରାଯାଇପାରିବ? କୋଆଲା ନାମକ ଏକ ପଶୁ ଅଛି ଯାହାର ଆଧାର କାର୍ଡ ତିଆରି କରାଯାଇପାରିବ, କାହିଁକି ନା ଏ ପଶୁର ଫିଙ୍ଗର ପ୍ରିଣ୍ଟ ଠିକ୍ ଏକ ମଣିଷ ପରି ହୋଇଥାଏ। Fact number 6. ଜୋକକୁ ତ ଆପଣ ମାନେ ବହୁତ ଥର ଦେଖିଥିବ, କିନ୍ତୁ ଜୋକ ବିଷୟରେ ଗୋଟେ କଥା ଜାଣିଛନ୍ତି କି ଇଏ ଦୁନିଆର ଏମିତି ଏକ ପ୍ରାଣୀ ଯାହାର 32ଟି ମସ୍ତିଷ୍କ, 10ଟି ଆଖି ଏବଂ 300 ଦାନ୍ତ ଅଛି? Fact number 5. ତ ସାଙ୍ଗମାନେ, କଣ ଆପଣମାନେ ଜାଣିଛନ୍ତି କି ଦୁନିଆରେ ଏମିତି ବି ଫୁଲ ଅଛି ଯାହାର ପତ୍ର ଆପଣମାନଙ୍କର ଓଜନ ଅତି ସହଜରେ ଉଠେଇ ପାରିବ? ଏଇ ଫୁଲର ନାଁ ହେଉଛି ଭିକ୍ଟୋରିଆ ଆମାଜୋନିକା, ଯାହାକି ସାଉଥ ଆମେରିକାରେ ଦେଖିବାକୁ ମିଳେ। ଏଇ ଫୁଲର ପତ୍ରର ଆକାର 7ରୁ 8 ମିଟର ହୋଇଥାଏ। ଏ ପତ୍ର 50 କିଲୋ ଓଜନ ବିନା ପାଣିରେ ବୁଡ଼ି ଉଠେଇ ପାରିବ। Fact number 4. ଇଏ ହେଉଛି ଦୁନିଆର ସବୁଠୁ ଛୋଟ ପକ୍ଷୀ, ଯାହାର ନାଁ ହେଉଛି ବି ହାମିଙ୍ଗବର୍ଡ। ଏହାର ଓଜନ ମାତ୍ର 1.6 ଗ୍ରାମ। ଏହାର ଆକାର ମଣିଷର ହାତର ନଖ ପରି ହୋଇଥାଏ। ଏହି ପକ୍ଷୀ ସାଧାରଣତଃ ମହୁମାଛି ଖାଇଥାଏ। Fact number 4. ଦୁନିଆର ସବୁଠାରୁ ଭୟଙ୍କର ବିଷ ହେଉଛି ପୋଲୋନିୟମ। ମାତ୍ର 1 ଗ୍ରାମ ପୋଲୋନିୟମ 5 କୋଟି ଲୋକଙ୍କୁ ହତ୍ୟା କରିବା ପାଇଁ ଯଥେଷ୍ଟ। Fact number 3. ଦୁନିଆରେ ଏମିତି ବି ଏକ ପ୍ରଜାତିର ପିମ୍ପୁଡ଼ି ମଧ୍ୟ ଅଛି ଯାହା ପାଣ୍ଡା ପରି ଦେଖାଯାଏ, ଯାହାର ନାମ ୟୁସୋପିନୋଲିଆ ମିଲିଟାରିସ୍। ସେମାନଙ୍କୁ ପାଣ୍ଡା ପିମ୍ପୁଡ଼ି ମଧ୍ୟ କୁହାଯାଏ। ଏହା ଠିକ୍ ପାଣ୍ଡା ପରି ଦେଖାଯାଉଛି। Fact number 2. ବିଛା ଏମିତି ଏକ ଜୀବ ଯିଏ କି 6 ଦିନ ଯାଏଁ ବିନା ନିଶ୍ୱାସରେ ରହିପାରିବ ଆଉ ଏକ ବର୍ଷ ଯାଏଁ ନ ଖାଇ ବଞ୍ଚି ପାରିବ। Fact number 1. କୋଉ ଜୀବର ହୃଦୟ ଆଉ ମସ୍ତିଷ୍କ ଉଭୟ ନଥାଏ? ଜେଲି ଫିସ୍ ଏମିତି ଏକ ପ୍ରାଣୀ ଯାହାର ହୃଦୟ ଆଉ ମସ୍ତିଷ୍କ ଉଭୟ ନଥାଏ।